Hello everyone, welcome back to Adarsha Classes. ପୂର୍ବ କ୍ଲାସରେ ଆମେ ଦିଲ୍ଲୀର ସୁଲତାନୀ ଶାସନ ପାଠର 1 ନମ୍ବରର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 2 ନମ୍ବର, 3 ଆଉ 4 ନମ୍ବରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ 2, 3, 4 ନମ୍ବରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଦେଖ, 2 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ଭୁଲ ଥିଲେ ଠିକ କରିକି ଲେଖ। ପ୍ରଥମ ପ୍ରଶ୍ନ ଦେଇଛି, ଦିଲ୍ଲୀରେ ତୁର୍କୀ ସୁଲତାନ ମାନେ 500 ବର୍ଷ ଶାସନ କରୁଥିଲେ। 500 ବର୍ଷ ଶାସନ କରିଥିଲେ କି ନାହିଁ ନା 300 ବର୍ଷ? ଆନ୍ସର ହେଇଯିବ, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। ହେଲା, 300 ବର୍ଷ। ରେଜିଆ ବଲବନଙ୍କର ଝିଅ ଥିଲା। ରେଜିଆ ସୁଲତାନ ଗିୟାସୁଦ୍ଦିନ ବଲବନଙ୍କର ଝିଅ ଥିଲା କି ନାହିଁ? ରେଜିଆ ସୁଲତାନ କାହା ଝିଅ ଥିଲା? ଇଲତୁତୁମିଶ। ହେଲା, ଶାମସୁଦ୍ଦିନ ଇଲତୁତୁମିଶଙ୍କର ଝିଅ କିଏ ଥିଲା? ରେଜିଆ ସୁଲତାନ। କବି ଅମୀର ଖୁସରୁ ଇଲତୁତୁମିଶଙ୍କ ରାଜଦରବାରର ସ୍ଥାନ ପାଇଥିଲେ। କବି ଅମୀର ଖୁସରୁ ଇଲତୁତୁମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ କି ନାହିଁ? କାହା ରାଜଦରବାରରେ ସ୍ଥାନ ପାଇଥିଲେ? ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ କ'ଣ ଅମୀର ଖୁସରୁ ସ୍ଥାନ ପାଇଥିଲେ। ଠିକ ଅଛି। ଆଲାଉଦ୍ଦିନ ଖିଲଜି ଉଲଗ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ କି? ଜୟ କରିଥିଲେ। ଆଲାଉଦ୍ଦିନ ଖିଲଜି ଉଲଗ ଖାଁଙ୍କ ସେନାପତି, ଆଲାଉଦ୍ଦିନ ଖିଲଜିଙ୍କ ସେନାପତି ଉଲଗ ଖାଁ ଥିଲେ କି ନାହିଁ? କିଏ ଥିଲେ? ମାଲିକ କାଫୁର। ଆଲାଉଦ୍ଦିନ ଖିଲଜି ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ହେଲା, ମାଲିକ କାଫୁର। ତାପରେ ଯିବା ଆମେ 9 ନମ୍ବରକୁ। କୁତୁବୁଦ୍ଦିନ ଆଇବାଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। କୁତୁବୁଦ୍ଦିନ ଆଇବାଙ୍କ ସମୟରେ କି ନାହିଁ? ଚେଙ୍ଗିଜ ଖାଁ ଇଲତୁତୁମିଶଙ୍କ ସମୟରେ ଭାରତ ଆକ୍ରମଣ କରିଥିଲେ। ହେଲା, ଇଲତୁତୁମିଶଙ୍କ ସମୟରେ। ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଇବନ ବତୁତା କେଉଁ ଦେଶର ପର୍ଯ୍ୟଟକ ଥିଲେ? କେଉଁ ଦେଶର? ଆରବ ଦେଶର ପର୍ଯ୍ୟଟକ ଥିଲେ। ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି? ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ମହମ୍ମଦ ବିନ ତୁଗଲକ ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ବିଜୟନଗର ଉଠେଇଥିଲେ କି ନାହିଁ? ଦିଲ୍ଲୀରୁ ଦୌଲତାବାଦକୁ ଉଠେଇଥିଲେ। ହେଲା, ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠେଇ ନେଇଥିଲେ। ଦିୱାନ ଇ ବନସା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଦିୱାନ ଇ ବନସା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ କି ନାହିଁ? କିଏ ଥିଲେ? ୱାଜିର। ହେଲା, ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ୱାଜିର। ଠିକ ଅଛି, ରାଜସ୍ୱ ବିଭାଗର ଦାୟିତ୍ୱରେ ୱାଜିର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଢାଇ ଦିନକ ଝୋପରା ମସଜିଦ ମହମ୍ମଦ ବିନ ତୁଗଲକ ତିଆରି କରିଥିଲେ। ଢାଇ ଦିନକା ଝୋପରା ମସଜିଦ ମହମ୍ମଦ ବିନ ତୁଗଲକ ତିଆରି କରିଥିଲେ କି ନାହିଁ? କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଢାଇ ଦିନକା ଝୋପରା କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ, ଢାଇ ଦିନକା ଝୋପରା। ହେଲା, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଅହମ୍ମଦାବାଦ ସହର ମହମ୍ମଦ ଶାହଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା କି ନାହିଁ? କାହା ଦ୍ୱାରା? ସୁଲତାନ ଅହମ୍ମଦ ଶାହଙ୍କ ଦ୍ୱାରା। କାହା ଦ୍ୱାରା? ସୁଲତାନ ଅହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ଦେଖ। ସେ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଦେଇଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି, 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? ସେଇ ସମୟ କି ସମୟ ଥିଲା ନା ସୁଲତାନ ଶାସନ ଥିଲା। ହେଲା, ସୁଲତାନୀ ଶାସନ। ତ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ ନା 300 ବର୍ଷ ଶାସନ କରିଥିଲେ। କେତୋଟି ରାଜବଂଶ ନା ପାଞ୍ଚଟି ରାଜବଂଶ ଶାସନ କରିଥିଲେ। ହେଲା, ସମୁଦାୟ ପାଞ୍ଚଟି ରାଜବଂଶ ଶାସନ କରିଥିଲେ। କୁତବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କୁତବୁଦ୍ଦିନ ଆଇବାକ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କେବେ? 1206ରେ। ହେଲା, 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁତବ ମିନାର ନିର୍ମାଣ କାର୍ଯ୍ୟ ଡ୍ୟାସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କୁତବ ମିନାର ନିର୍ମାଣ କାର୍ଯ୍ୟ କାହାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? କାହା ଦ୍ୱାରା? କୁତୁବୁଦ୍ଦିନ ଆଇବାଙ୍କ ଦ୍ୱାରା। ହେଲା, କୁତବ ମିନାରର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାଙ୍କ ଦ୍ୱାରା ନିର୍ମାଣ ଆରମ୍ଭ ହୋଇଥିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ବଲବନଙ୍କର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଇଥିଲା। ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ? 1287 ଖ୍ରୀଷ୍ଟାବ୍ଦରେ ବଲବନ ମୃତ୍ୟୁବରଣ କରିଥିଲେ। ହେଲା, 1287 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଯିବା ଆମେ ମ ନମ୍ବରକୁ। ପଦ୍ମିନୀ ଡ୍ୟାସ୍ ରାଜ୍ୟର ରାଣୀ ଥିଲେ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ପଦ୍ମିନୀ, ପଦ୍ମାବତୀ। ହେଲା, କେଉଁ ରାଜ୍ୟର ରାଣୀ ଥିଲେ? ମେୱାର। ଠିକ ଅଛି, ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡ୍ୟାସ୍ ବର୍ଷ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ କେତେ ବର୍ଷ ଶାସନ କରିଥିଲେ? ମାତ୍ର 26 ବର୍ଷ ଶାସନ କରିଥିଲେ। ହେଲା, ମହମ୍ମଦ ବିନ୍ ତୁଗଲକ 26 ବର୍ଷ ଶାସନ କରିଥିଲେ। ତାପରେ ଯିବା ଆମେ 6 ନମ୍ବରକୁ। ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜକୋଷ ପୂରଣ ପାଇଁ ଡ୍ୟାସ୍ ମୁଦ୍ରା ପ୍ରଚଳନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜକୋଷର ପୂରଣ ପାଇଁ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? କେଉଁ ମୁଦ୍ରା? ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ, ତମ୍ବା ମୁଦ୍ରା। ଠିକ ଅଛି। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡ୍ୟାସ୍ କର ରୂପେ ନେଉଥିଲେ। ସୁଲତାନ ମାନେ ଉତ୍ପନ୍ନ ହେଉଥିବା ଶସ୍ୟର କେତେ ଅଂଶ କର ରୂପେ ନେଉଥିଲେ? କେତେ ଅଂଶ? ଏକ ତୃତୀୟାଂଶ। ମାନେ କଣ? ତିନି ଭାଗରୁ ଭାଗେ ସେମାନେ କଣ କର ରୂପେ ନେଉଥିଲେ, ତିନି ଭାଗରୁ ଭାଗେ। ଠିକ ଅଛି। ନେକ୍ସଟ, ଫିରୋଜ ଶାହା କୋଟଲା ଡ୍ୟାସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଫିରୋଜ ଶାହା କୋଟଲା କାହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କାହା ଦ୍ୱାରା? ଫିରୋଜ ଶାହା କୋଟଲା ଫିରୋଜ ଶାହାଙ୍କ ଦ୍ୱାରା କଣ ନିର୍ମିତ ହୋଇଥିଲା? କାହାଙ୍କ ଦ୍ୱାରା? ଫିରୋଜ ଶାହାଙ୍କ ଦ୍ୱାରା। ବିଜୟନଗର ରାଜ୍ୟକୁ ସମୁଦାୟ ଡ୍ୟାସ୍ ଜଣ ଶାସକ ଶାସନ କରିଥିଲେ। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ହେଲା, କେତେ ଜଣ? 16 ଜଣ ଶାସକ ଶାସନ କରିଥିଲେ। ଠିକ ଅଛି, 3 ନମ୍ବର ସରିଲା। ଏବେ ଯିବା ଆମେ 4 ନମ୍ବରକୁ। କଣ ଦେଇଛି? କାଳକ୍ରମ ଅନୁସାରେ ସଜେଇକି ଲେଖ। ଏହାକୁ ସଜେଇ ଲେଖିବା। ପ୍ରଥମେ କିଏ, ତାପରେ କିଏ, ତାପରେ କିଏ, ସଜେଇ ଲେଖିବା। କଣ ଦେଇଛି? ରେଜିଆ, ବଲବନ, କୁତବୁଦ୍ଦିନ ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତ ପ୍ରଥମେ କିଏ? କୁତବୁଦ୍ଦିନ, ତାପରେ ଇଲତୁତମିଶ, ତାପରେ ରେଜିଆ, ତାପରେ ବଲବନ, ତାପରେ ଆଲାଉଦ୍ଦିନ ଖିଲଜି, ହେଲା, ମହମ୍ମଦ ବିନ୍ ତୁଗଲକ। ତ ଇଏ କଣ ଆମର ପ୍ରଥମେ କୁତୁବୁଦ୍ଦିନ ଥିଲେ, ତାପରେ ଇଲତୁତମିଶ, ତାପରେ ରେଜିଆ ସୁଲତାନ, ତାପରେ ବଲବନ, ତାପରେ ଆଲାଉଦ୍ଦିନ ଖିଲିଜ, ମହମ୍ମଦ ବିନ୍ ତୁଗଲକ। ହେଲା, ସମୁଦାୟ ପାଞ୍ଚଟି ରାଜବଂଶ ଆମର ସୁଲତାନ ଶାସନରେ ଶାସନ କରିଥିଲେ। ହେଲା, ପାଞ୍ଚଟି ରାଜବଂଶ। ଠିକ ଅଛି, ତ ଏହା ସହ ତମର ଦିଲ୍ଲୀରେ ସୁଲତାନୀ ଶାସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଲା। ଆଗରୁ ତମର ପୂର୍ବ ଭିଡ଼ିଓରେ 1 ନମ୍ବର ଡିସ୍କସନ କରିଥିଲେ। ଏହି ଭିଡ଼ିଓରେ ଆମେ 2, 3 ଆଉ 4 ନମ୍ବରକୁ ଡିସ୍କସନ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।